ବାଲେଶ୍ୱରର ନବଗଠିତ ସ୍ୱସ୍ତିକ ସ୍ୱେଚ୍ଛାସେବୀ ସଂଗଠନର ଉଦ୍ଘାଟନୀ ଉତ୍ସବ ବାଲେଶ୍ୱର ସହରର ଆତିଥ୍ୟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସଂଗଠନର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ସମାଜର ତୃଣମୂଳ ସ୍ତରରେ ରହିଥିବା ଲୋକଙ୍କ ସେବା ପାଇଁ ଯୁବକ ଯୁବତୀମାନେ ସ୍ୱସ୍ତିକ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଆଗେଇ ଆସିବା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ କହିଥିଲେ। ଏହା ସହିତ କରୋନା ସଂକ୍ରମଣ କାଳରେ ସଂଗଠନ ପକ୍ଷରୁ ଅନୁଷ୍ଠିତ ରକ୍ତଦାନ ଶିବିର ବାଲେଶ୍ୱରରେ ରକ୍ତର ଅଭାବ ପୂରଣରେ ସହାୟକ ହେବ ବୋଲି ଶ୍ରୀ ମହାପାତ୍ର ମତ ପ୍ରକାଶ କରିଥିଲେ। ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇଛୁ। ରକ୍ତଦାନ ମହାପୁଣ୍ୟ ଏବଂ ଯେଉଁ କର୍ମଚାରୀ ଆମର ଆଜି ଏଠି ନିୟୋଜିତ ଅଛନ୍ତି ବ୍ଲଡ୍ କଲେକ୍ସନରେ ତାଙ୍କୁ ବି ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ରକ୍ତର ଆବଶ୍ୟକତା ଅଛି ବାଲେଶ୍ୱର ଓଡ଼ିଶାରେ ଏ ଯୁଗରେ ଏ ପରିପ୍ରେକ୍ଷୀରେ ରକ୍ତ ଦାନ ରକ୍ତ କଲେକ୍ସନ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନରେ ମୁଁ ରକ୍ତ ସଂଗ୍ରହରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଆଗରେ ଅଛି ରକ୍ତଦାନ ରକ୍ତ କଲେକ୍ସନରେ। ତେଣୁ ଆଗାମୀ ଦିନରେ ଏ ରକ୍ତଦାନ କାର୍ଯ୍ୟକ୍ରମକୁ ସବୁ ସଂଗଠନ ହେଉ ବ୍ୟକ୍ତିବିଶେଷ ହେଉ ସମସ୍ତେ ଏଥିରେ ନିୟୋଜିତ ହେବା ଦରକାର ଏବଂ ରକ୍ତ ଦାନ କରିବା ଦରକାର। ଏହା ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଏଇ ଯେଉଁ ଆୟୋଜନ କରାଯାଇଛି ଏଥିରେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ସଂଗଠନର ସ୍ୱତିକ ସଂଗଠନର ସଂଯୁକ୍ତା ମ୍ୟାଡ଼ାମ ଏବଂ ତାଙ୍କର କର୍ମଚାରୀ ଯେଉଁମାନେ ଅଛନ୍ତି ଏଇ ଆଗାମୀ ଦିନରେ ତାଙ୍କର ଏମିତି କାର୍ଯ୍ୟ ଦ୍ୱାରା ଜାରି ହେଉ। ବାଲେଶ୍ୱର ଟ୍ରାଫିକ ଥାନା ଅଧିକାରିଣୀ ମୋନାଲିସା କର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ସମାଜ ଗଠନମୂଳକ କାର୍ଯ୍ୟରେ ନବଗଠିତ ସ୍ୱସ୍ତିକ ସ୍ୱେଚ୍ଛାସେବୀ ସଂଗଠନ ସଫଳ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ସେ ନିଜେ ରକ୍ତ ଦେଇଥିଲେ। ମୁଁ ଚାହୁଁଛି ଏଇଟାକୁ ଏନକରେଜ୍ କରାଯାଏ ପୋଲିସ ତରଫରୁ ଆପଣମାନଙ୍କୁ ଏଇଟାକୁ ଏନକରେଜମେଣ୍ଟ। ସ୍ୱସ୍ତିକ ସ୍ୱେଚ୍ଛାସେବୀ ସଂଗଠନର ସଂଯୋଜିକା ସଂଯୁକ୍ତ ରାଣୀ ବେହେରା ଏଥିରେ ପୌରହିତ କରିବା ସହିତ ସଂଗଠନର କାର୍ଯ୍ୟଧାରା ସହିତ ରକ୍ତଦାନ ଶିବିର ଆୟୋଜନ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବରିଷ୍ଠ ଆଇନଜୀବୀ ବିଜୟ ପାଣିଗ୍ରେହ ଓ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସାଇରୁଲ ହକ୍ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇ ସଂଗଠନର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସଂଗଠନର ବହୁ ସଦସ୍ୟ ଏଥିରେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ଏଥିରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଶାସନର କୋଭିଡ୍ କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏଥିରେ ସାମ୍ବାଦିକ ଅଜିତ ମହାନ୍ତି ସକ୍ରିୟ ସହଯୋଗ କରିଥିଲେ। ରକ୍ତଦାନ ଏକ ମହତ୍ ଦାନ। ବାଲେଶ୍ୱର ଜିଲ୍ଲାର ହେଡ୍କ୍ୱାର୍ଟର ହସ୍ପିଟାଲ ଉପରେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଆଖପାଖ ଅଞ୍ଚଳ ମାନେ ୱେଷ୍ଟବେଙ୍ଗଲର ଆମର ଯେଉଁ ସବୁ ବର୍ଡର ଅଛି, ବାଲେଶ୍ୱର ଜିଲ୍ଲାର ବର୍ଡର ଅଛି, ସେଠିକାର ଲୋକମାନେ ବି ନିର୍ଭରଶୀଳ। ତେଣୁ ପ୍ରତ୍ୟେକ ମାସ ଆପଣଙ୍କର ଅନ୍ୟ ଆପଣଙ୍କର 2000 ୟୁନିଟ୍ସ ଆପଣଙ୍କର ବ୍ଲଡ୍ ଦରକାର ହେଉଛି। ତେଣୁ ଏଇଭଳିଆ ଯେଉଁ ଆପଣଙ୍କର ଅର୍ଗାନାଇଜେସନ୍ ଅଛନ୍ତି ସେଇମାନଙ୍କର ସାହାଯ୍ୟ ଏବଂ ସହଯୋଗରେ ଆଜି ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ଆଜି ପର୍ଯ୍ୟନ୍ତ କେବେ ରକ୍ତର ଅଭାବ ଦେଖା ଦେଇନାହିଁ। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଏଇଭଳିଆ ଆପଣଙ୍କର ସାମାଜିକ ସଂଗଠନ ଏବଂ ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଆପଣଙ୍କର ରକ୍ତଦାନ ଏକ ମହତ୍ତ୍ୱଦାନ ଭାବି କରିକି ଆଗେଇ ଆସିକି ରକ୍ତଦାନ ପାଇଁ ସହଯୋଗର ହାତ ବଢ଼ୁଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କହୁଛି ରକ୍ତଦାନ ଏକ ମହାପୁଣ୍ୟଦାନ। ଆଗାମୀ ଦିନରେ ବି ଏଇଭଳିଆ ମୁଁ ଆଶା କରୁଛି ସାମାଜିକ ସଂଗଠନ ଗୁଡ଼ିକ ଏବଂ ରକ୍ତ ସଂଗୃହୀତ କରନ୍ତୁ ଏବଂ ଗୋଟିଏ ଜୀବନ ବଞ୍ଚାଇବାରେ ପ୍ରୟାସ କରନ୍ତୁ। ଧନ୍ୟବାଦ। ଏଇ ରକ୍ତଦାନ କାହିଁ କରିପାରୁନାହାନ୍ତି କାହିଁକି ସେଠି ଗୋଟେ ଛୋଟ ରାଜନୀତି ରଖାଯାଇଛି। ତେଣୁ ମୁଁ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ସେ ବାବଦରେ କହିବି ଆଗାମୀ ଦିନରେ ସେଟାକୁ ଯଦି ଆହୁରି ଟିକେ ନିର୍ମାଣ କରି ଦିଆଯିବ, ଡାଟି ପଲିଟିକ୍ସ ନ ବୁଲାଯିବ, ତାହେଲେ ଆଜ୍ଞା ରକ୍ତଦାନ କରିବାର ଏକ ହଜାର ହଜାର ସଂଖ୍ୟାର ସ୍ୱେଚ୍ଛାସେବୀ ବାହାରି ଆସିବେ ପ୍ରବ୍ଲେମ। ମୁଁ ଦୁଇ ତିନିଟା କହିକି ମୁଁ ନିଜେ ଆଇଡେଣ୍ଟିଫାଏ ଦେଖିକି କରିଦେଇଛି। ତେଣୁ ମୋର କହିବା କଥା ଯେ ଆଜି ଯୋଉ ଏତେ ଅଡ୍ ସତ୍ତ୍ୱେ ମୁଁ ତ ସେ ଆମ ଫ୍ୟୁଚର ବାଲେଶ୍ୱର ବି ମଧ୍ୟ ଜଣେ ସେ ସଦସ୍ୟ ଅଛନ୍ତି, ତାପରେ ବି ଯେ ସେ ଆସିଛନ୍ତି ଏବଂ ଏବଂ ଏଇଟା ଗୋଟେ କାର୍ଯ୍ୟକାରୀ କରିପାରିଛନ୍ତି ଏବଂ ସେଠି ପୁଣି ନୀଲୁ ସାର୍ ଆସିଛନ୍ତି, ମ୍ୟାଡାମ୍ ଆସିଛନ୍ତି, ସାଇରୁଲ ଭାଇ ଆସିଛି, ମାଇସେଲ୍ ଭାଇ ଯୋଉ ସୁଖ, ଏଇଟା ଗୋଟେ ବହୁତ ବଡ କଥା। ଏଇଟା ଏଇ ଯୋଉ ପ୍ରୟାସ ପାଇଁ ଆଉ ଜଣେ ଭାଇ ଯୋଗୁଁ ଆମର ଧର୍ମ ଚ୍ୟାନେଲରୁ ଆସିଛନ୍ତି,
ଯେଉଁ ଏଇ ପ୍ରୟାସରେ କେତେ 10 ମିନିଟ୍ ହେଇପାରେ, 20 ମିନିଟ୍ ହେଇପାରେ, 30 ମିନିଟ୍ ପାଇଲେ ଦ୍ୟାଟ୍ ଇଜ୍ ନଟ୍ ଏ ମ୍ୟାଟର୍। ଆଜି ଦିନରେ ପେଣ୍ଡାମିକ ସମୟରେ ଯେତେବେଳେ ପୁରା ସ୍ତବ୍ଧ ହେଇକି ରହିଛନ୍ତି, ଲୋକ ଘରୁ ବାହାରୁ ନାହାନ୍ତି, କଥା କାହାସାଙ୍ଗର ହବାକୁ ଚାହୁଁନାହାନ୍ତି, ଛୁଣୁ ନାହାନ୍ତି କାହାକୁ, ସେ ସମୟରେ ଗୋଟେ ସାନ ଝିଅଟେ ଯେତିକି ଉଦ୍ୟମ କରିଛି, ସେଥିପାଇଁ ଫ୍ୟୁଚର ସଂଗଠନ ତରଫରୁ, ତାକୁ ବାଲେଶ୍ୱର ସଂଗଠନ ତରଫରୁ ବସେଇ ଧନ୍ୟବାଦ ଦେଉଛି। ଆଉ ଏଇ ପ୍ଲାଟଫର୍ମରେ ମୁଁ ଏସବୁ କାମ କରିବା ପାଇଁ ଆଗକୁ ବାହାରିଛି। ଆଉ ମୋର ମିଡ଼ିଆ ଭାଇ ଯେମାନେ ସମସ୍ତେ ଅଛନ୍ତି, ସଦସ୍ୟମାନେ ମୋତେ ଏନକରେଜ୍ କରନ୍ତୁ, ଆଉ ଆଶୀର୍ବାଦ ବି କରନ୍ତୁ, ମୁଁ ଆଗକୁ କେମିତି ବଢ଼ିବି, କେମିତି କାମ ଦି ମାନେ ସମସ୍ତଙ୍କୁ ସାହାଯ୍ୟ କରିପାରିବି। ଆଜି ବ୍ଲଡ଼୍ କ୍ୟାମ୍ପ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ବର୍ତ୍ତମାନ ବ୍ଲଡ଼୍ କ୍ୟାମ୍ପରେ ବ୍ଲଡ଼୍ ବି ଅଭାବ ହେଲାଣି, ଏହା ମାନେ ଏହି ଅଭାବରୁ ରୋଗୀମାନେ ମରି ନଯାଆନ୍ତୁ, ସେଥିପାଇଁ ମୁଁ ଲକ୍ଷ୍ୟ ରଖିକି ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଧନ୍ୟବାଦ।